झील ऐसे जो हिल आसे झील से हिल पिंधि महापुरुष जय जय पूर्ण ब्रह्म परम पुरुष जपसे नाम ब्रह्म रखित दास। महापुरुषंकर पोड़पिठा ये प्रसिद्ध मुख्य है पोड़पिठा कांजीपाणी सुखुआ। महापुरुष कहते माछ मु खाई मांस खाई आमिष मु खाई जीवन सारा आमिष। महापुरुषंकर कांजीपाणी पोड़पिठा सुखुआ यहाँ है प्रसिद्ध भोग। उलाशुणी पहाड़ उलाशुणी माँ पहाड़ आम एटिकार सेवक एठारे महापुरुष अरखिदास समाधि माघ पृष्ठपक्ष एकादशी तिथि होता। महापुरुष अरखित जन्म होची पारलाखेमुंडी दिगपहंडी राज परिवार पद्मनाभ देवंकर बड़पुत्र बाल्य नाम थिला वीरभद्र देव। 17 वर्ष बयस साधु भोजन निमंते पत्र काटा कदली बाड़ी जाइए भितर जड़े बुढ़ी माँ जवाब दे अरे किए रे अर्खितिया राति अधर मो बाड़ी पशि पत्र काटुचु यह कही कबाट खोली माँ पदरा देखला राजकुमार पत्र काटुच नम नम गोटे कहला कहला मत प्रभु क्षमा करूँ मु भूल कर ना नाई माँ मु कौन अज्ञान अवस्था मत नाम दिया अरक्षित वीरभद्र देव। आज मो ज्ञान पाए ज्ञान अवस्था मुझे जानी मो ना हूँ प्रकृत अरक्षित। से दिन ठार वीरभद्र अरक्षित दास नाम नामित हेले। से 17 वर्ष बयस से गृह त्याग कर आगु तो 15 त्याग कर घोड़ा साथ रही से घर 17 वर्ष बाहर से जंगल भितर पशि बुली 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 शेष आसिक उलाशुणी पहाड़ पहुँच से कहते मु राजकुमार मोर जन्म राज परिवार मत मागी आसे ना जे जहाँ जाचिकी देव ग्रहण कर कथाटी हूँ मुख्य कथा था किसी के मागी नथिले जाइथिले किंतु केत समय भी भोक उपवास आसिकी जगह मागी अपमानित होती
ବହୁତ ଖାଦ୍ୟପେୟ ବି ପାଇଛନ୍ତି। ସେ ଆମର ଦିଗପଣ୍ଡରୁ ବାହାରି ସେଇ ସମୁଦ୍ର କଡ଼କଡ଼ ଦେଇ ପୁରୀ, ଖଣ୍ଡଗିରି, ଆପଣଙ୍କର ପାରାଦୀପ ଏବଂ ନୀଳମାଧବ, ଯୋଗୀ ଗୁମ୍ଫା, ଆପଣ ଚିତ୍ରକୂଟ ପାହାଡ଼, ଏମିତି 17-18ଟା ପାହାଡ଼ ବୁଲି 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 ମାଆଙ୍କୁ ଦର୍ଶନ କରିଥିଲେ। ଶାରଳା ମାଆଙ୍କୁ ପାରାଦୀପରେ ପହଞ୍ଚିଥିଲେ। ପାରାଦୀପ ପହଞ୍ଚିକିରି ରାଜବନ୍ଧୁ ଯୁବରାଜ ମାଗିଥିଲେ ଯେ ମୁଁ ଏଠି କିଛି ଦିନ ରହିବାକୁ ଚାହେଁ। ସେଠି ତ ଆଗେ ଷଣ୍ଢ ରାଜା ଯେତେବେଳେ ଥିଲେ, ରାଜାଙ୍କ ନାଁ ଥିଲା ଷଣ୍ଢ ରାଜା ଥିଲେ। ସେଠୁ ଷଣ୍ଢ ରାଜା କହିଲେ ହେଲା ତାଙ୍କ ପାଇଁ ବନ୍ଦୋବସ୍ତ କରିଦିଆଯିବ। ଆଉ ନଈପାରି କଥା ଅଛି, କେମିତି ଗଲେ ତ ବଡ଼ ବଡ଼ କଥା। ତାଙ୍କୁ ବନ୍ଦୋବସ୍ତ କରିଥିଲେ। ଯୋଉଠି ରହିଥିଲେ, ଯୋଉ ଜଗନ୍ନାଥ ମନ୍ଦିର ତାଙ୍କୁ ରଖିଥିଲେ, ସେଠି ବ୍ରାହ୍ମଣ ମାନେ ସରୁ ଚାଉଳ ରୋଷେଇ କରି ଖାଇଲେ। ସେବକମାନେ ସରୁ ଚାଉଳ ରୋଷେଇ କରି ଖାଇଲେ, ବାବାଙ୍କୁ ଦେଲେ ବଗଳା ଚାଉଳ। ତାପରେ ବାବା ଆକୁ ଦେଖିକିରି 20-21 ଦିନ ପରେ ସେଠୁ ଛାଡ଼ି ପଡ଼ିଲେ। ଏଠି କେହି ପାରାଦୀପରେ ମଣିଷ କେହି ନାହାନ୍ତି, ଯୋଉ ଷଣ୍ଢ ପଶୁଟା ରାଜା, ଏଠି କ'ଣ ମଣିଷ ରହିବ? କହିଲେ ଏଠି କେହି ମଣିଷ ନାହାନ୍ତି। ଏମିତି ଟିକେ କ୍ଷୁବ୍ଧ ହେଇକି ସେଠୁ ପଳେଇ ଆସିକିରି ଏମିତି ଯଦୁପୁର ଦେଇ, କେନ୍ଦ୍ରାପଡ଼ା ଦେଇ, ନାବଧିରେ କେନ୍ଦ୍ରାପଡ଼ାରୁ ଆସି ଓଳାଶୁଣୀରେ ପହଞ୍ଚିଥିଲେ। ଏଇ ଓଳାଶୁଣୀରେ ଆଗରୁ ଏଠି ଓଳାଶୁଣୀ ମାଆଙ୍କର ସ୍ଥାପନା ଅଛି। କାରଣ ଇଏ ହେଉଛି ଯୋଉ ଓଳାଶୁଣୀ ଗୁମ୍ଫା ଦେଖୁଛନ୍ତି, ଇଏ ହେଉଛି ଚାଇନିଜ କଲଚର ତିଆରି, ଏଇଟା ବୁଦ୍ଧିଷ୍ଟ ମାନଙ୍କ ଦ୍ୱାରା ତିଆରି ବୋଲି ନିଶ୍ଚିତ ଐତିହାସିକ ପ୍ରମାଣ ହଉଛି। ବୈଦିକ ପ୍ରମାଣ ସେମିତି କିଛି ନାହିଁ। ଓଳାଶୁଣୀ ମାଆଙ୍କର ସ୍ଥାପନା କ'ଣ ଅଛି ନ ଅଛି ଅବଶ୍ୟ ଥାଇପାରେ, ମୋର ହେତୁ ମୋର ଅନୁଭବ ଭିତରେ ଆସିନାହିଁ। ମହାପୁରୁଷ ଅର୍ଜିତ ଦାସ ଯେତେବେଳେ ଏଠିକି ଆସିଥିଲେ, ମାଆଙ୍କର ଏଠି ସ୍ଥାପନା ଥିଲା। ମାଆଙ୍କୁ ପଚାରିଥିଲେ, ମା ତାଙ୍କୁ କହିଥିଲେ ଯେ ତୁମେ ହିଁ ଅରିଜିତ ଯଦି ମତେ ବୃନ୍ଦାବନର ଯୋଉ ରାଧାଙ୍କ ହାତରେ ଯୋଉ ବଂଶୀ ଅଛି, ମୋହନ ମୁରଲୀ ବଂଶୀ ତାକୁ କୁହାଯାଏ। ମୋହନ ମୁରଲୀ ମାନେ ସମସ୍ତଙ୍କ ମନକୁ ଯିଏ ମୋହିପାରେ, ସମସ୍ତଙ୍କ ମନକୁ ମୋହିପାରେ ଯୋଉ ମୁରଲୀ ବଂଶୀ, ସେଇ ବଂଶୀର ସ୍ୱନ ମତେ ଶୁଣା, ମୁଁ ଜାଣିବି ତୁମର ଅରଜିତ। ଆଉ ଯୋଉ ସତ କଥା କହିବାକୁ ଗଲେ, ମୋହନ ମୁରଲୀ ହଉଛି ଏକ ଅନାହତ ଧ୍ୱନି। ଏ ସୃଷ୍ଟିର ଅନାହତ ଧ୍ୱନି ଅଛି, ଯୋଉଟା ଆହତ, ଯୋଉଟା ବଜେଇଲେ ଗୋଟେ ଧ୍ୱନି, ଗୋଟେ ବଜା ହଉନି, ଗୋଟେ ଅନାହତ ଧ୍ୱନି ସଦା ସର୍ବଦା ଚାଲିଛି। ସାଧୁ ସନ୍ଥ ମାନେ ଅନୁଭବ କରିପାରନ୍ତି ବଂଶୀର ସ୍ୱନ, ଆପଣମାନେ ବି ଅନୁଭବ କରିପାରିବେ। ଆପଣ ନୀରବରେ ବସନ୍ତୁ, ଧ୍ୟାନରେ ବସନ୍ତୁ, ପ୍ରଭୁଙ୍କୁ ଧ୍ୟାନ କରନ୍ତୁ, ଆପଣଙ୍କ ଡାହାଣ କର୍ଣ୍ଣରେ ନିଶ୍ଚିତ ବଂଶୀ ଧ୍ୱନି ବାଜିବ। ସିଏ ହଉଛି ବାଜିବା ଅର୍ଥ ବାହାରୁ କିଛି ଆସୁନି, ଆପଣ ଭିତର ସ୍ୱନ, ଅନାହତ ସ୍ୱନ, ସହସ୍ରାର ସ୍ୱନ ଆସିକି ଆପଣଙ୍କ ପାଖରେ ପହଞ୍ଚି, ସେ ହଉଛି ସେଇ ମୋହନ ମୁରଲୀ ଯୋଉ ବଂଶୀ ଯୋଗ ମାଧ୍ୟମରେ ସେ ମା କହିଲେ ଆଦିଶକ୍ତି ସଜ ଭିତରେ ପଚାରିଛନ୍ତି, ଆଦିଶକ୍ତି ଏ କଥା ସେ କହି ଶୁଣେଇଛନ୍ତି, ଅନୁଭବ କରେଇଛନ୍ତି। ତା ଦ୍ୱାରା ମା ସନ୍ତୁଷ୍ଟ ହୋଇଛନ୍ତି। ମା ସେଠୁ କହିଛନ୍ତି ଆରେ ବାବା ତୁମେ ଏଇଠି ରୁହ, ତୁମେ ଏଥର ଅରକ୍ଷିତ ଦାସ ବୋଲି ମୁଁ ଜାଣିଲି ତୁମେ। ସେଇଦିନ ସେ ଏଠି ରହିଲେ। କିଛି ଦିନ ପରେ ମାଙ୍କର ପୂଜା କର୍ମରେ ବ୍ୟାଘାତ ଘଟିଲା। କାରଣ ଇଏ ତ ବାଇଆ ଲୋକ, ଇଏ ଅବଧୂତିଆ ଲୋକ, ଯିଏ ଯା ମାଗି ଯା ଆଣିଦେଲେ ଖାଇଲେ। ତା ଦେହରେ କିଛି ଭକ୍ତ ଆସିଲେ, ଶିଷ୍ଟାଚାର ଭକ୍ତ ଆସିଲେ, ଅରୁଆ ଡାଲମା ନେଇକି ଆସିଲେ, କିଏ ପୁରୀ ଖେଚଡ଼ି ନେଇକି ଆସିଲେ, କିଏ ମାଛକୁ ବି ନେଇକି ଆସିଲେ, କିଏ ଶୁଖୁଆକୁ ବି ନେଇକି ଆସିଲେ, କିଏ ପୋଡ଼ପିଠା ନେଇକି ଆସିଲା। କିଏ ଯାହା ଭକ୍ତ ଆଣିକି ବାବାଙ୍କ ପାଖରେ ଦେଲେ, ବାବା ତାକୁ ସମର୍ପଣ କରିକି ଗ୍ରହଣ କଲେ। ଇଏ ହଉଛି ଖାଦ୍ୟର ନିମିତ୍ତ। ତେଣୁ ମାଆଙ୍କର ସ୍ଥାପନା କରିବା ପାଇଁ ମା କହିଲେ ମୁଁ ହେଲି ପରମ ବୈଷ୍ଣବୀ, ମୋର ପୂଜା ତଳେ କରାଯାଉ, ମତେ ନେଇକି ତଳେ ଛାଡ଼ିଦିଅ। ତଳେ ରାଜାଙ୍କୁ କହି, କେନ୍ଦ୍ରାପଡ଼ାର ରାଜା ଥିଲେ ନରେନ୍ଦ୍ର ବାବୁ ରାଜା ଥିଲେ। ନରେନ୍ଦ୍ର ବାବୁ ଯେ ମାଗିଥିଲେ ଯେ ମତେ ଓଳାଶୁଣୀ ପାହାଡ଼ 3 ହାତ ଜମି ଦିଅ, ଯୋଉଠି ମୁଁ ବସିପାରିବି। ସେଠୁ ଠାକୁର ଆସି, ନରେନ୍ଦ୍ର ବାବୁ ଆସିକି ଏଠି ତାଙ୍କୁ 3 ହାତ ନୁହେଁ, ଏ ଅଞ୍ଚଳ 8-9 ଏକର ଜାଗା ତାଙ୍କୁ ଦାନ କରିକି ଯାଇଛନ୍ତି। ଏବଂ ମାଙ୍କ ପାଇଁ ବି 8-10 ଏକର ସମ୍ପତ୍ତି ଦେଇଛନ୍ତି। ଏବଂ ସେଠି ମାଙ୍କର ପୂଜା ହଉଛି, ବ୍ରାହ୍ମଣ ମାନେ ସେବା କରୁଛନ୍ତି। ଏଠି ମହାପୁରୁଷ ଅର୍ଜିତ ଦାସ ରହିଲେ। ତାଙ୍କର ଯୋଉ ମାଘକୃଷ୍ଣ ଏକାଦଶୀ ପୂର୍ବରୁ ଯୋଉନ ସମାଧି ହବ, ସେଦିନ ଭକ୍ତମାନେ ତାଙ୍କୁ ସମାଧି କରିବାକୁ ଯାଉଛନ୍ତି। ସେ କହୁଛନ୍ତି ଯେ ଭକ୍ତମାନେ କହୁଛନ୍ତି ବାବା ତମେ ତୋଠୁ ଚାଲିଯିବ, ଆମ ପାଖରେ କ'ଣ ଆପଣ କିମ୍ବଦନ୍ତୀ ରହିବ? କ'ଣ କିମ୍ବଦନ୍ତୀ କ'ଣ ନା ଆମେ କାହାକୁ ଭାବିବୁ? ନା ଠିକ ଅଛି, ଭାତ ଛଣା ହେଇକି ଅରୁଆ ପେଜ ଅଛି ଛେଲୁଆ ଦେହରେ, ତାକୁ ନେଇ ଆସ। ଅରୁଆ ପେଜ ଆଣି ଦେଇଥିଲେ, ତାଙ୍କର 2 ଗୋଡ଼ର ବୃଦ୍ଧା ଆଙ୍ଗୁଳି ବୁଡ଼େଇ ଦେଇଥିଲେ। ଏବଂ ସେଠୁ ସେ କହିଲେ ଏଇଟା କାଞ୍ଜି ପାଣି ରହିଲା, ଆକୁ ଯିଏ ଯୋଉ ମାନସିକରେ ଗ୍ରହଣ କରିବ ଗ୍ରହଣ କରିବ। ଠିକ ସେଇ ସମୟରେ ଏଠି ଯେତେବେଳେ ସମାଧି ଚାଲିଛି, ଠିକ ସେଇ ସମୟରେ ଆମର ଶ୍ରୀକ୍ଷେତ୍ରରୁ ଜଣେ
ଏଇ ପାଖରେ ଶୁଖୁଆପଡ଼ା ଗ୍ରାମ ନିବାସୀ ଜଣେ ମହାରଣା ପୁଅ ଆସୁଥିଲେ ପାହାଚରେ ଗଡ଼ୁଛନ୍ତି, ଇଏ ସେଠି ଯାଇକିରି 22 ପାହାଚ ଦଉଛନ୍ତି ଯେ ଆରେ ବାପା ମୁଁ ତ ପଳେଇ ଆଇଲି ଭୁଲରେ ଓଳା ଶୁଣିବୁ ଏଠିକି, ଆଉ ସେ ଚାବିଟା ଏଠି ନେଇଯାଅ, ଗୋଟେ ମହୋତ୍ସବ ଅଛି, ଗୋଟେ ଡେରି ହବ ଯିବା ପାଇଁ, ଗୁମ୍ଫାର ଚାବିଟା ନେଇଯାଅ। ଚାବିଟି ତାଙ୍କୁ ଦେଇଛନ୍ତି। ସିଏ 2 ଦିନ ପରେ ଚାଲି ଚଲିକି ଆସି ପହଞ୍ଚିଲେ, ମଠରେ ପହଞ୍ଚିଲେ ଯେ ବାବା କ'ଣ ସମାଧି ମହୋତ୍ସବ ହବ। ଆରେ ବାବା ତ କାଲିଠୁ 2 ଦିନ ହେଲା ସମାଧିସ୍ଥ ହେଇଗଲେଣି। କେତେବେଳେ ନାମକ ସମୟରେ ମୁଁ 22 ପାହାଚରେ ଭେଟିଲି। ସେଇଠୁ ଜାଣିଲେ ଯେ ଇଏ ପରମ ବ୍ରହ୍ମ ଦର୍ଶକ ଥିଲେ, ଆମେ ତାଙ୍କୁ ଚିହ୍ନି ପାରିଲୁନି, ବାବା ଆମ ଭୁବନରୁ ଚାଲିଗଲେ। ସେଇଠୁ ସେ ସମାଧି ପୂଜା କରିବା ଆରମ୍ଭ କଲେ। ତାପରେ କୌଣସି ସନ୍ଥ ଆସି ପହଞ୍ଚିଲେ, ସାଧୁ ଆସି ପହଞ୍ଚିଲେ, ଏଠି ପୂଜା ଆରମ୍ଭ ହୋଇ ଆଜି ସେଇ ଦିନରୁ ବଢି ବଢିକି ଏଇ ଜାଗାରେ ଆଜି ପର୍ଯ୍ୟନ୍ତ ପହଞ୍ଚିଛି। ଆଉ ତାଙ୍କ ପାଖରେ ଏ ଆଖପାଖରେ ଗ୍ରାମବାସୀ ମାନେ ମା ଭଉଣୀ ମାନେ, ବୁଢୀ ମା ମାନେ ନାତି ନାତୁଣୀଙ୍କ ଦେହ ପା ଖରାପ ହେଲେ କୁହନ୍ତି, ହେ ପ୍ରଭୁ ମୋ ଠାକୁର ମହାପୁରୁଷ ମୋ ଛୁଆକୁ ଟିକେ ଦେହ ପା ଭଲ କରିଦେ, ତ କ୍ଷୀର ଗଇଁଠା ଭୋଗ କରି। କ୍ଷୀର ଗଇଁଠା ଏଠି ଅଞ୍ଚଳରେ ଭାରି ପ୍ରସିଦ୍ଧ ଏବଂ କ୍ଷୀର ଗଇଁଠା ଯେବେ ହେଇଥିବ ଜାଣିବେ ଯେ ମହାପୁରୁଷ ଅରକ୍ଷିତଙ୍କ ପାଖରୁ ଭୋଗ ହବ ବୋଲି ଆଉ ଏଇଟା ତିଆରି ହବ, ନହେଲେ ଆଉ କୌଣସି କ୍ଷୀର ହୁଏ ନାହିଁ। ପ୍ରାୟ ଆପଣଙ୍କର ସମ୍ବଦଶମୀରେ କେମିତି ହୁଏ, ନହେଲେ କ୍ଷୀର ଗଇଁଠା କେବଳ ମହାପୁରୁଷଙ୍କ ଭୋଗ ପାଇଁକି କରାଯାଏ। ପୋଡ଼ ପିଠା ଭୋଗ ହଉଛି ଶ୍ରୀକ୍ଷେତ୍ର ଯେତେବେଳେ ଆସିଲା ବେଳେ, ଶ୍ରୀକ୍ଷେତ୍ର ଯୋଉ 8 ଦିନ ରହିଥିଲେ ସେ ସମୟରେ ମାନେ ବୁଢୀ ମା ରାତ୍ର ଅର୍ଦ୍ଧରେ ପୋଡ଼ ପିଠା ଖଣ୍ଡେ ଖୋଇ ଦେଇଥିଲେ। ସେଥିପାଇଁ କୁହାଯାଉଛି ରାତ୍ର ଅର୍ଦ୍ଧରେ ମହାପ୍ରଭୁଙ୍କର ବଡ଼ ସିଂହାର ବେଶରେ ପୋଡ଼ ପିଠା ଭୋଗ ହୁଏ, ଲକ୍ଷ୍ମୀ ମାତା ହାତରେ ତିଆରି କରି ଦିଅନ୍ତି, ଭୋଗ ହୁଏ ବୋଲି ପ୍ରମାଣ ଅଛି, ହଉଛି ବି। ତେଣୁ ସେଇ ସମୟରେ ଯେତେବେଳେ ଠାକୁରଙ୍କୁ ଦିଆହେଇଛି, ସେ ଆମମାନଙ୍କ ଭକ୍ତମାନଙ୍କ ଭିତରେ ବିଶ୍ୱାସ ଅଛି ଯେ ମା ଲକ୍ଷ୍ମୀ ତାଙ୍କୁ ଖୋଇ ଦେଇଥିଲେ, ଆମେ ତାଙ୍କୁ ନେଇ ପୋଡ଼ ପିଠା ଦବା। ଯେହେତୁ ସଂସାରରେ ସମସ୍ତେ ହଉଛି ଆମେ ଯିବେ, ଆମେ ହଉଛି ସମସ୍ତେ ନାରୀ, ମାତ୍ର ପରମ ବ୍ରହ୍ମ ପରମାତ୍ମା ଏକ ହିଁ ପୁରୁଷ, ସକଳ ଘଟେ ସେଇଟାଇ, ତା ବିନୁ ଅନ୍ୟ କିଛି ନାହିଁ। ଆମେ ରୂପରେ ଭିନ୍ନ, ପ୍ରକୃତିରେ ଭିନ୍ନ, ଧ୍ୟାନରେ ଭିନ୍ନ, ଜ୍ଞାନରେ ଭିନ୍ନ, କିନ୍ତୁ ଭିତରର ଯୋଉ ସଂସ୍କାର, ଭିତର ଯୋଉ ଗଢଣୀ, ଭିତର ଯୋଉ ଚେଚିସ୍ ସବୁ ଗୋଟାଏ। ବୁଝିଲେ? ଇଏ ହଉଛି ପୋଡ଼ ପିଠା ଭୋଗ, ଇଏ ଭୋଗ। ଆଉ ରହିଲା ଶୁଖୁଆ ଭୋଗ। କହନ୍ତି ଶୁଖୁଆ ଭୋଗ ହଉଛି ସୁଖକୁ ଆଶ୍ରୟ କରିବା, ସୁଖ ଆସ। ଆମେ ବସିକି ଧ୍ୟାନ କରୁଛେ, ପୂଜା କରୁଛେ, କାହାକୁ ଡାକୁଛେ? ପରମାତ୍ମାକୁ ଡାକୁଛେ। କଣ କହୁଛେ? ହେ ପ୍ରଭୁ ରକ୍ଷା କର, ହେ ପ୍ରଭୁ ରକ୍ଷା କର, ହେ ପ୍ରଭୁ ରକ୍ଷା କର, ଯାହା ଦେଇଛ ତୁମେ ରକ୍ଷା କର, ଯାହା ଦେଇଛ ତୁମେ ରକ୍ଷା କର, ମତେ କିଛି ଦେବା ଦରକାର ନାହିଁ, ଯାହା ଦେଇଛ ତୁମେ ରକ୍ଷା କର। ସୁଖକୁ ଆଣ। ଦୁଃଖ ହଉଛି ପାପ, ସୁଖ ହଉଛି ପୁଣ୍ୟ। ପାପକୁ ବିନାଶ କରି ପୁଣ୍ୟର ସ୍ଥାପନା କରାଯାଉ, ତାକୁ ହିଁ କୁହାଯାଏ ଶୁଖୁଆ ବୋଲି। କିନ୍ତୁ ଆମ ସମାଜରେ କଣ କଲେ ନା ମାଛ ପୋଡ଼ିକି ଶୁଖୁଆ କଲେ, ଶୁଖେଇ ଶୁଖୁଆ କଲେ, ତାକୁ ଆଣିକି ମହାପୁରୁଷଙ୍କ ଭୋଗ କରେ। କାହିଁ ଜିହ୍ବା ଲାଳସାରେ ଭକ୍ଷଣ କରିଲେ ସେଇଠି ଆମିଷ। ଯାହାକୁ ତମେ ଆଶା କରିକି ଭକ୍ଷଣ କରୁଛ ସିଏ ହଉଛି ଆମିଷ। ଜଳ ପବନ ଅଗ୍ନି ଯୋଉଠି ବାଜି ନାହିଁ ସିଏ ହଉଛି ପ୍ରକୃତ ନିରାମିଷ, ନହେଲେ ଆଉ ସମସ୍ତ ଜିନିଷ ଆମିଷ। ଜଳରେ ତ ମାଛ ଖେଳୁଛି, ପବନରେ ତ ବାସନା ଆଉଛି, ଅଗ୍ନି ତ ସବୁକୁ ପଡୁଛି, ତାହେଲେ ନିରାମିଷ କିଏ? ଯାହା ବି ହଉ ଆମ ସମାଜରେ ପରମ୍ପରା ରହିଛି, ଯେତେବେଳେ ନିରାମିଷ ଆହରଣ କଲେ ଶରୀରର ପ୍ରକୃତି କିଛି ପାପ ପ୍ରକୃତି ନଷ୍ଟ ହୋଇଯାଏ, ଆମିଷ ଆହରଣ କଲେ କିଛି ପାପ ପ୍ରକୃତିର ଉନ୍ନତି ଘଟେ। କିନ୍ତୁ ମହାପ୍ରଭୁ ଯୋଉ ଆମିଷ ଗ୍ରହଣ କରନ୍ତି ତାକୁ ସେ ସମର୍ପଣ କରି ତାର ସମସ୍ତ କୁପ୍ରକୃତି ନାଶ କରି ଧର୍ମ ପ୍ରକୃତିରେ ପରିଣତ କରନ୍ତି। ବୁଝିଲେ? ଇଏ ସବୁ ହଉଛି ଭକ୍ତି ଭଗବାନଙ୍କର କଥା। ଏସବୁ କହିଲେ କେହି ବିଶ୍ୱାସ କରିବେ ଏ କଥା ବି ଠିକ ନୁହେଁ, ଗୋଟେ କୁହା କଥା ନୁହେଁ। ଇଏ ହଉଛି ଆପଣଙ୍କ ଭାବର କଥା। ଯୁବକ ମାନେ ଆପଣ ଭାବନା ଭିତରକୁ ଆଣ, ଭକ୍ତି ଭିତରକୁ ଆସ, ଦାନ ଧର୍ମ ଜ୍ଞାନ ତାର ସମସ୍ତର ତର୍ଜମା କର, ନିଶ୍ଚିତ ଭାବରେ ତୁମେ ମାନେ ସଫଳ ହବ। ମହାପୁରୁଷ ଅର୍ପିତ ଆପଣଙ୍କର ମଙ୍ଗଳ।